ହ୍ୟାଲୋ ଫ୍ରେଣ୍ଡ, ଏସିଆ କପ୍ ଆରମ୍ଭ ହେବାକୁ ସରିଲାଣି ସବୁ ପ୍ରସ୍ତୁତି। ହାତରେ ଆଉ ମାତ୍ର ଦିନ କେଇଟା ବାକି। ଆସନ୍ତା 30 ତାରିଖରୁ ଏସିଆ କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବାବେଳେ ଏହାର କିଛି ଦିନ ପୂର୍ବରୁ ଏବେ ଏସିଆ କପ୍କୁ ଘାରିଛି କରୋନା ଭୟ। କାରଣ ସମ୍ଭବତଃ ଏସିଆ କପ୍ ଖେଳିବାକୁ ଥିବା ଚାରି ଜଣ ଖେଳାଳି ଏବେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ଏସିଆ କ୍ରିକେଟ ପରିଷଦ, ଏସିସି। ତେବେ ଏସିଆ କପ୍ ପୂର୍ବରୁ ଶ୍ରୀଲଙ୍କା କ୍ରିକେଟ ଦଳକୁ ଲାଗିଛି ବଡ଼ ଝଟକା। କାରଣ ଦଳରେ ପ୍ରମୁଖ ଖେଳାଳି ଏବେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମିଳିଥିବା ରିପୋର୍ଟ ମୁତାବକ, କୁଶଳ ଫେରାର ଓ ଅବିସ୍ମା ଫର୍ଣ୍ଣାଣ୍ଡୋ ଏବେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଫଳରେ ଚିନ୍ତାରେ ପଡ଼ିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। କାରଣ ପୂର୍ବରୁ ଏହାର ଦୁଇ ପ୍ରମୁଖ ବୋଲର ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିବା ଚର୍ଚ୍ଚା ହେଉଛି। ନିକଟରେ ସରିଥିବା ଲଙ୍କା ପ୍ରିମିୟର ଲିଗ୍, ଏଲପିଏଲରେ ଦଳର ଷ୍ଟାର ବୋଲର ଦୁଷ୍ମନ୍ତ ଚମିରା ଆହତ ହୋଇଥିଲେ। ତାଙ୍କର କାନ୍ଧରେ ଗଭୀର ଆଘାତ ଲାଗିଥିଲା। ତେଣୁ ସେ ଏସିଆ କପ୍ ଦଳରୁ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ। ସେପଟେ ଦଳର ଅନ୍ୟତମ ସ୍ପିନ୍ ଷ୍ଟାର ୱାନିନ୍ଦୁ ହସରଙ୍ଗା ମଧ୍ୟ ଆହତ କାରଣରୁ ଏଲପିଏଲ ଫାଇନାଲ ମ୍ୟାଚ୍ ଖେଳିପାରିନଥିଲେ। ସେ ଏସିଆ କପ୍ ଗ୍ରୁପ୍ ଷ୍ଟେଜରେ ଖେଳାଯିବାକୁ ଥିବା ବାଂଲାଦେଶ ଓ ଆଫଗାନିସ୍ତାନ ବିପକ୍ଷ ମୁକାବିଲା ଖେଳି ନପାରନ୍ତି। ଏଭଳି ପରିସ୍ଥିତିରେ ଦଳର ଦୁଇ ଷ୍ଟାର ଖେଳାଳି କୁଶଳ ଫେରାର ଓ ଅଭିସ୍ମା ଫର୍ଣ୍ଣାଣ୍ଡୋ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଚିନ୍ତା ବଢ଼ିଯାଇଛି। ଏସିଆ କପ୍ ପାଇଁ ଏପର୍ଯ୍ୟନ୍ତ ଶ୍ରୀଲଙ୍କା ଦଳ ଘୋଷଣା ହୋଇନି। ତେଣୁ ଏଭଳି ପରିସ୍ଥିତିରେ ଏସିଆ କପ୍ ପାଇଁ ଶ୍ରୀଲଙ୍କା ଦଳ ଘୋଷଣା ଚୟନକର୍ତ୍ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସେପଟେ ଏସିଆ କପ୍ ଆରମ୍ଭ ପୂର୍ବରୁ ଏଥିରେ କୋଭିଡର ଏଣ୍ଟ୍ରି ଏସିସି ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ପ୍ରକାଶଯୋଗ୍ୟ ଯେ, ଏଥର ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ମିଳିତ ଭାବେ ଏସିଆ କପ୍ ଆୟୋଜନ ହେଉଛି। ଏହି ପରିସ୍ଥିତିରେ ଶ୍ରୀଲଙ୍କା ଦଳର ଦୁଇ ଜଣ ଖେଳାଳି ପଜିଟିଭ୍ ଚିହ୍ନଟ ହେବା ଚିନ୍ତାର ବିଷୟ। ତେବେ ଯଦି କରୋନା ସଂକ୍ରମଣ ବ୍ୟାପେ, ତେବେ କିପରି ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ, ତାକୁ ନେଇ ବି ଚର୍ଚ୍ଚା ବଢ଼ିଛି। ବିସିସିଆଇ